ଏଇଠି ଅଛନ୍ତି ବୋଲି ମୁଁ ତା ପାଇଁ ଚାହା ବସିଦେଇ ଆସିଛି। କୁଆଡ଼େ ଗଲେ ଯେ କୁଆଡ଼େ ଗଲେ ଆପଣ ସେଇ ନାରୀ ଆପଣ କ'ଣ ସେଇ ପୁରୁଷ? ହଁ ମୁଁ ସେଇ ପୁରୁଷ। ମୋ ସ୍ୱପ୍ନ ସୁଦ୍ଧା ଭାବିନଥିଲେ ଏଇ ଜନ୍ମରେ ଆପଣ ସହିତ ମୋର ପୁଣି ଥରେ ଦେଖା ହବ ବୋଲି। ମୁଁ ବି ଏ କମ୍ପାନୀ ଅନେକ ଦିନ ଆଣି ଚାକିରି କଲିଣି, ଅଥଚ ଆପଣଙ୍କ ସାଙ୍ଗରେ ମୋର କେବେ ବି ଦେଖା ହେଇନଥିଲା। ଏବେ ଦେଖନ୍ତୁ ମୁଁ ଆପଣ ପିଲାର ମା ହେଇସାରିଛି। ମାନେ ମୁଁ ମୋ ପୁଅକୁ ପରୋକ୍ଷ ଭାବେ ଧରିସାରିଛି, କିନ୍ତୁ ପିଲାଟିକୁ ଗର୍ଭରେ ଧରିଲା ଦିନଠାରୁ ଆଜି ଯାଏ ମୁଁ ଟିକେ ବି ଶାନ୍ତିରେ ରହିପାରିନି। କାରଣ ସେଦିନ ଆମେ ଅନ୍ଧ ହେଇଯାଇଥିଲୁ, ଆମକୁ ଗୋଟେ ଅନ୍ଧବିଶ୍ୱାସ ଅନ୍ଧ କରିଦେଇଥିଲା, ଆମେ ଆମ ବ୍ୟକ୍ତି ସତ୍ତାକୁ ହରେଇ ଦେଇଥିଲୁ, ଆମକୁ ଧୀରେ ଧୀରେ ସେ ଆତ୍ମକଥା ଗ୍ରାସ କରିସାରିଥିଲା, ଆମେ ଭୁଲି ଯାଇଥିଲୁ ଆମେ ଦୁହେଁ ଦୁହିଁଙ୍କ ରଚିନା ବୋଲି। ସେଇ ଦିନଠାରୁ ମୋ ବିବେକ ମୋତେ ପ୍ରତି ମୁହୂର୍ତ୍ତରେ ପ୍ରହାର କରୁଛି, ମୋ ଆତ୍ମା ବି ମୋତେ ଧିକ୍କାର କରୁଛି। ମୋ ସ୍ୱାମୀଙ୍କ ସିନ୍ଦ୍ରୋମ ମୋ ମଥାରେ ଥାଇବି, ପରୋକ୍ଷ ଭାବରେ ମୁଁ ଆପଣ ସହିତ ଦୁହିଁଙ୍କ ସମ୍ପର୍କ ରଖିଥିଲି, ଏକଥା ଭାବିଲେ ବେଳକୁ ନାଇଁ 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 ଭୁଲ ମୁଁ କରିଛି, ପାପ ମୁଁ ବି କରିଛି, ସେଇଥିପାଇଁ ଭାବିଛି ଆପଣଙ୍କ ସହିତ ଦେଖା ହେଲେ ମୁଁ ନିଶ୍ଚୟ ଆପଣଙ୍କୁ କ୍ଷମା ମାଗିନେବି। ଆଜି ଯେତେବେଳେ ସେ ସୁଯୋଗ ଆସିଛି ମୁଁ ଆପଣଙ୍କୁ ଆଣ୍ଠୁପାତି କ୍ଷମା ମାଗୁଛି। ମ୍ୟାଡ଼ାମ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମ୍ୟାଡ଼ାମ ଆପଣ ମୋତେ କ୍ଷମା କରିଦିଅନ୍ତୁ, ଆଉ ମୋ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ମୋର ଆଉ ଗୋଟେ ଅନୁରୋଧ ଆପଣ ରଖନ୍ତୁ। ଗୋଟେ ଅନୁରୋଧ ରକ୍ଷା କରି ତ ସାରା ଜୀବନ ମାନସିକ ଯନ୍ତ୍ରଣା ପାଉଛି, ପୁଣି ଅନୁରୋଧ? ଠିକ ଅଛି ମ୍ୟାଡ଼ାମ କୁହନ୍ତୁ। ମୋର ଏତିକି ଅନୁରୋଧ, ଏ ଜୀବନରେ ଆପଣ ମୋତେ ଆଉ କେବେ ବି ମୁହଁ ଦେଖେଇବେନି। ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ, ମୋର ଏଠି ରହିବାଟା ତ ଉଚିତ ହେବନି, ଆପଣଙ୍କ ଖୁସି ପାଇଁ ଆପଣଙ୍କ ଶାନ୍ତି ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ। ମୋ ମରିବା ପୂର୍ବରୁ ଆପଣ କେବେ ବି ମରିପାରିବେନି, କାରଣ ଆପଣ ମୋର ଆଉଛନ୍ତି ସ୍ୱାମୀ, ମୋ ମଝିରା। ମ୍ୟାଡ଼ାମ ମ୍ୟାଡ଼ାମ ଆରେ ଓକେ ମ୍ୟାଡ଼ାମ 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 ଇଷ୍ଟର୍ଣ୍ଣ ଅପେରା ଇଷ୍ଟ।